ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଶ୍ରାବଣ ମାସକୁ ଧାର୍ମିକ ମାସ କଣ ପାଇଁ କୁହାଯାଏ, ଚାଲନ୍ତୁ ଦେଖିବା। ଶ୍ରାବଣ ମାସ, ଯାହାକୁ ସଂସ୍କୃତରେ ଶ୍ରାବଣ ମାସ ବୋଲି କୁହାଯାଏ, ହିନ୍ଦୁ ଧର୍ମର ଏକ ଅତ୍ୟନ୍ତ ପବିତ୍ର ଓ ଧାର୍ମିକ ମାସ ବୋଲି ଗଣାଯାଏ। ଏହି ମାସଟି ପ୍ରାୟ ଜୁଲାଇ ଅଥବା ଅଗଷ୍ଟ ମାସରେ ପଡ଼େ। ଓଡ଼ିଶା ସମେତ ସାରା ଭାରତରେ ଏହି ସମୟ ମହାଦେବ ଶିବଙ୍କୁ ସମର୍ପିତ ବୋଲି ମାନାଯାଏ। ଏହି ମାସଟିକୁ ପବିତ୍ର ବୋଲି ମାନାଯିବାର କିଛି ମୁଖ୍ୟ କାରଣ ନିମ୍ନରେ ଦିଆଯାଇଛି, ଚାଲନ୍ତୁ ଦେଖିବା। ଶ୍ରାବଣ ମାସକୁ ଲୋକେ ମହାଦେବ ଶିବଙ୍କ ପୂଜା ପାଇଁ ସର୍ବଶ୍ରେଷ୍ଠ ସମୟ ଭାବେ ଦେଖନ୍ତି। ବିଶେଷ କରି ଶ୍ରାବଣ ମାସ ସୋମବାରରେ ଶିବ ଭକ୍ତମାନେ ଉପବାସ କରନ୍ତି। ଦୁଗ୍ଧ, ଜଳ, ବେଲପତ୍ର ଦ୍ୱାରା ଶିବଲିଙ୍ଗକୁ ଅଭିଷେକ କରନ୍ତି। ଏହି ସମୟ ଶିବ ଭକ୍ତି ପାଇଁ ଅତ୍ୟନ୍ତ ଶୁଭ ମନାଯାଏ। ପୁରାଣ ଏବଂ ଶାସ୍ତ୍ର ଅନୁଯାୟୀ, ସବୁ ସମୁଦ୍ର ମନ୍ଥନ ସମୟରେ ଯେତେବେଳେ ବିଷ ବାହାରିଲା, ତାହାକୁ ମହାଦେବ ଶିବ ଖାଇଥିଲେ, ଯାହା ଫଳରେ ତାଙ୍କ କଣ୍ଠ ନୀଳ ହେଇଗଲା। ସେଇଠୁ ଆଗରୁ ତାଙ୍କ ନାମ ନୀଳକଣ୍ଠ ବୋଲି ପଡ଼ିଲା। ସେହି ବିଷର ତାପ ଶମନ ପାଇଁ ଦେବତାମାନେ ଶିବଙ୍କୁ ଜଳ ଓ ବେଲପତ୍ର ଅର୍ପଣ କଲେ। ଏହି ଘଟଣା ଶ୍ରାବଣ ମାସରେ ଘଟିଥିବା ବୋଲି ମାନାଯାଏ। ତେଣୁ ଏହି ମାସ ମଧ୍ୟ ଶିବଙ୍କ ପୂଜା ଲାଗି ପବିତ୍ର ମାନାଯାଏ। ଏହି ସମୟରେ ଋତୁ ପରିବର୍ତ୍ତନର ଅଂଶ ଅତୁଟ ଭାବେ ଜଡ଼ିତ ଅଛି। ଶ୍ରାବଣ ମାସରେ ବର୍ଷା ଋତୁର ମଧ୍ୟଭାଗ, ଯେଉଁଠି ଭୂମି ଓ ପ୍ରକୃତି ତାଜା ଓ ସ୍ଫୂର୍ତ୍ତିଦାୟକ ହୁଏ। ଏହି ସମୟ ଲୋକ ନୂଆ ଚେତନା, ଶୁଚିତା ଓ ପବିତ୍ରତା ଓ ଧାର୍ମିକତାର ସହ ଜୀବନରେ ପ୍ରବେଶ କରନ୍ତି। ଶ୍ରାବଣ ମାସରେ ଅନେକ ଲୋକ ଉପବାସ କରନ୍ତି, ମାନସିକ ଓ ଶାରୀରିକ ସଂଯମ ଅନୁଷ୍ଠାନ କରନ୍ତି। ଏହି ଉପବାସ ଏବଂ ଅନୁଷ୍ଠାନ ମାନବ ଶରୀରକୁ ଶୁଦ୍ଧ କରିଥାଏ, ମନକୁ ଶାନ୍ତ ଓ ଶକ୍ତିଶାଳୀ ମଧ୍ୟ କରିଥାଏ। ଏହି ପ୍ରକ୍ରିୟା ମାନବ ଜୀବନକୁ ଧାର୍ମିକ ପଥରେ ଆଣିଥାଏ। ଓଡ଼ିଶାରେ ଏହି ମାସ ଭିତରେ ଅନେକ ଧାର୍ମିକ ଉତ୍ସବ ଓ ପର୍ବ ହୁଏ, ଯେପରିକି ବଳିଆ ଓଷା, ହରିତାଳିକା ତୀଜ ଓ ଝୁଲା ଯାତ୍ରା। ମହିଳାମାନେ ଏହି ମାସରେ ସ୍ୱାମୀର ଦୀର୍ଘାୟୁ ପାଇଁ ଉପବାସ କରନ୍ତି, ପୂଜା ମଧ୍ୟ କରନ୍ତି। ଏହି ସମୟ ଲୋକ ଲାଗି ଆଧ୍ୟାତ୍ମିକ, ସାଂସ୍କୃତିକ ମୂଲ୍ୟର ଅନୁଭବ ଘଟାଏ। ଶ୍ରାବଣ ମାସରେ ଜମି ଓ ପରିବେଶ ଅଧିକ ଉତ୍ସାହ ଓ ସଜୀବତା ପାଇଥାଏ। ଏହି ସମୟରେ ଛାତ୍ରଛାତ୍ରୀ ସଂଗଠନ ଓ ଧାର୍ମିକ ଗୁଣୀମାନେ ବୃକ୍ଷରୋପଣ କରନ୍ତି, ପରିବେଶ ପ୍ରତି ଜନସାଧାରଣଙ୍କ ମଧ୍ୟରେ ଜାଗୃତି ସୃଷ୍ଟି କରନ୍ତି। ପ୍ରକୃତି ପ୍ରତି ଏହି ଭାବନା ମଧ୍ୟ ଶ୍ରାବଣକୁ ପବିତ୍ରତା ସହ ଜଡ଼ିତ କରିଥାଏ। ଏହି ମାସ ଲୋକଙ୍କ ମନ ଓ ମନୋବୃତ୍ତିରେ ଏକ ଧାର୍ମିକ ଶାନ୍ତ ଚେତନା ଆଣିଥାଏ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ। ଆଉ ନେକ୍ସଟ ଭିଡ଼ିଓରେ ଆମେ ଭଲ ଭଲ ସବୁ ଆଣିବା।